ନମସ୍କାର ବନ୍ଧୁଗଣ, ଆଜିର ପ୍ରେରକ କଥା କୁଶଳ ମାଲିକ। କିଛି ଶ୍ରମିକ ଗୋଟିଏ ଜମିରେ ଚାଷ କରୁଥିଲେ। କିଛି ସମୟ କାମ କରିବା ପରେ ଖାଇବା ସମୟରେ ସେମାନେ ଏକାଠି ବସି କଥାବାର୍ତ୍ତା ଆରମ୍ଭ କରି ଖୁବ୍ ହାସ ପରିହାସ କରି ଖାଉଥିଲେ। ଶ୍ରମିକମାନଙ୍କ ଏହି ଗତିବିଧିକୁ ମାଲିକ ଦେଖୁଥିଲେ, କିନ୍ତୁ ସେମାନଙ୍କୁ କିଛି ନ କହି ସେ ମଧ୍ୟ ତାଙ୍କର ଭୋଜନ ସରେଇଥିଲେ। ଖାଇବା ସମୟ ପୁରା ହେଲା ପରେ ମଧ୍ୟ ଶ୍ରମିକ କାମ କରିବାକୁ ଫେରି ନଥିଲେ। ଏହା ଦେଖି ମାଲିକ ନିଜେ ହଳ ନେଇ ଚାଷ କରିବା ଆରମ୍ଭ କଲେ। ମାଲିକ କାମ କରୁଥିବା ଦେଖି ଶ୍ରମିକମାନେ ତାଙ୍କ ଭୁଲକୁ ବୁଝିପାରିଲେ, ତୁରନ୍ତ ଜମିରେ କାମ କରିବା ଆରମ୍ଭ କଲେ। ଖରା ଅଧିକ ହେବା ଯୋଗୁଁ ମାଲିକ ଶ୍ରମିକମାନଙ୍କ ନିକଟକୁ ଯାଇ କହିଲେ, ଭାଇମାନେ, ବର୍ତ୍ତମାନ କାମ ବନ୍ଦ କର, କିଛି ସମୟ ବିଶ୍ରାମ ନିଅ। ପୁଣି ଖରା କମିଲେ ବା ଟିକେ ଛାଇ ହେଲେ ଜମିରେ ଚାଷ କରିବା। ଶ୍ରମିକମାନେ କିଛି ସମୟ ବିଶ୍ରାମ ନେବା ପରେ ଯେମିତି ଖରା କମିଲା, ସେମାନେ ଶୀଘ୍ର କାମକୁ ଫେରିଆସିଲେ। ସନ୍ଧ୍ୟା ବିରତି ସମୟରେ ପଡ଼ୋଶୀ ଜମିର ମାଲିକ ଏହି ଗତିବିଧିକୁ ଲକ୍ଷ୍ୟ କରିଥିଲା। ସେ ଅନ୍ୟ ଜମି ମାଲିକଙ୍କୁ ପଚାରିଲା, ଭାଇ, ଆପଣ ଶ୍ରମିକମାନଙ୍କୁ ଅଧିକ ସମୟ ଛୁଟି ଦିଅନ୍ତି, ସେମାନଙ୍କ ଭୁଲ ପାଇଁ ପାଟି ମଧ୍ୟ କରନ୍ତି ନାହିଁ, ତଥାପି ଆପଣଙ୍କ ଜମି କାମ ମୋ ଜମି କାମଠାରୁ ଦୁଇ ଗୁଣ ହୋଇଯାଏ କିପରି? ଯେତେବେଳେ କି ମୁଁ ମୋ ଶ୍ରମିକଙ୍କ ଉପରେ ବହୁତ ଅନୁଶାସନ ସହିତ କାମ କରେ। ମୁଁ ଶ୍ରମିକମାନଙ୍କ ଉପରେ ମୁଁ ଅଧିକ ନଜର ରଖେ। ମୁଁ ସେମାନଙ୍କ ଭୁଲ ପାଇଁ ପାଟି ବି କରେ ଏବଂ ତାଙ୍କୁ ଛୁଟି ମଧ୍ୟ ଦିଏ ନାହିଁ। ସେତେବେଳେ ଅନ୍ୟ ଜମି ମାଲିକ କହିଲେ, ଭାଇ, ମୁଁ ଅନୁଶାସନ ଏବଂ ଦଣ୍ଡ ଦେବା ବିଧାନ ଅପେକ୍ଷା ସ୍ନେହ ଏବଂ ସହାନୁଭୂତିକୁ ଅଧିକ ମହତ୍ତ୍ୱ ଦିଏ। ସେଥିପାଇଁ ଶ୍ରମିକମାନେ ମନ ଲଗାଇ କାମ କରନ୍ତି। ତେଣୁ କମ୍ ସମୟରେ ମୋ ଜମିରେ ଅଧିକ କାମ ସରିଥାଏ ଏବଂ ଚାଷ ବି ଭଲ ହୋଇଥାଏ। ଶିକ୍ଷା: ଯଦି ବ୍ୟକ୍ତିଙ୍କ ସହ ସ୍ନେହ, ସହାନୁଭୂତି ଏବଂ ଭଲ ଆଚରଣ କରାଯାଏ, ତେବେ ଏହି ସମ୍ପର୍କ ବହୁତ ଲମ୍ବା ଏବଂ ମଜବୁତ ହୁଏ। ଧନ୍ୟବାଦ।